ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା ପାଖେଇ ଆସିଲାଣି। ସବୁ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ରାକ୍ଷୀ ଦୋକାନରୁ ରାକ୍ଷୀ କିଣାକିଣି ଆରମ୍ଭ କଲେଣି। ଏଭଳି ଏକ ଘଟଣା ଘଟିଯାଇଥିଲା ସେଦିନ। ସୁମିତ୍ରା ତାର ସାଙ୍ଗ ସହିତ ଭାଇ ପାଇଁ ରାକ୍ଷୀ କିଣାକିଣି କରିବ ବୋଲି ବାହାରି ପଡ଼ିଲା। ସୁମିତ୍ରାର ଭାଇ ବିଦେଶରେ ରହି କାମ କରନ୍ତି। ସେ ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀକୁ କହିଛନ୍ତି ଫେରିବେ ବୋଲି। ସେଥିପାଇଁ ସୁମିତ୍ରା ରାକ୍ଷୀ କିଣିବା ପାଇଁ ବାହାରି ପଡ଼ିଲେ। ସୁମିତ୍ରା ଅନେକ ଦୋକାନ ବୁଲିବା ପରେ ଏକ ମନପସନ୍ଦର ରାକ୍ଷୀ ମିଳିଗଲା। ମନ ଖୁସି କରି ସୁମିତ୍ରା ଫେରିଲେ। ଫେରି ଆସୁ ଆସୁ ଏକ ଗାଡ଼ି ଆକ୍ସିଡେଣ୍ଟ ହେଲା। ସୁମିତ୍ରା ରକ୍ତ ଜୁଡ଼ୁବୁଡ଼ୁ ହେଇ ତଳେ ପଡ଼ିଥାନ୍ତି, ଠିକ୍ ସେତିକିବେଳେ ସୁମିତ୍ରାଙ୍କର ଭାଇ ବସ୍ରୁ ଓହ୍ଲେଇଲେ। ଓହ୍ଲେଇ ଠିଆ ହେଇଯିବା ପରେ ଏକ ରାକ୍ଷୀ ଉଡ଼ି ଉଡ଼ି ଯାଇ ତାଙ୍କ ପାଦ ତଳେ ପଡ଼ିଲା। ସୁମିତ୍ରାଙ୍କର ଭାଇ ଆଶ୍ଚର୍ଯ୍ୟ ହେଲେ, ଏ ରାକ୍ଷୀଟି କୁଆଡ଼ୁ ଆସିଲା? ଅନେକ ଦୂରରେ ଦେଖନ୍ତି ତ ଲୋକମାନଙ୍କର ହୋ-ହଲ୍ଲା ଶୁଭୁଛି। ସୁମିତ୍ରାଙ୍କର ଭାଇ ଦୌଡ଼ି ଚାଲିଗଲେ। ଦେଖନ୍ତି ତ ତାଙ୍କରି ଭଉଣୀ ସୁମିତ୍ରା ରକ୍ତ ଜୁଡ଼ୁବୁଡ଼ୁ ହୋଇ ତଳେ ପଡ଼ିଛନ୍ତି। ଆଉ ଆଗ ପଛ କିଛି ନ ଭାବି ମେଡ଼ିକାଲ ଶୀଘ୍ର ନେଇଗଲେ। ସୁମିତ୍ରାଙ୍କର ଚେତା ଫେରୁନଥାଏ। ଭାଇ ବିବ୍ରତ ହେଇ ପଡ଼ୁଥାନ୍ତି। ସୁମିତ୍ରା ଲଗାତାର 2 ଦିନ ଚିକିତ୍ସା ହେବା ପରେ ଭଲ ହୋଇଗଲେ। ସୁମିତ୍ରାଙ୍କର ଭାଇ ସେହି ରାକ୍ଷୀକି ସାଇତି କରି ରଖିଥିଲେ। ସେଇ ରାକ୍ଷୀଟି ସୁମିତ୍ରାଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିନ ଦେଲେ। କହିଲେ, ଏଇ ରାକ୍ଷୀଟି ତୁ ମୋ ହାତରେ ବାନ୍ଧିଦେ। ସୁମିତ୍ରା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଭାଇ, ଏ ରାକ୍ଷୀ ତୁ କୋଉଠୁ ପାଇଲୁ? ଏହି ରାକ୍ଷୀ ତ ମୁଁ କିଣି ଆଣିଥିଲି। ଭାଇ ତାଙ୍କୁ ସବୁ କଥା କହିଲେ। ଆଉ କହିଲେ, ଏଇ ରାକ୍ଷୀ ଆଜି ତୋ ଜୀବନ ରକ୍ଷା କରିଦେଲା। ସତରେ ଦର୍ଶକ ବନ୍ଧୁ, ଗୋଟିଏ ରାକ୍ଷୀ ଭଉଣୀର ମାନ ରକ୍ଷା କରିଦେଲା, ଏକ ଜୀବନ ରକ୍ଷା କରିଦେଲା। ସତରେ ଦର୍ଶକ ବନ୍ଧୁ, ଭାଇ ଭଉଣୀର ସମ୍ପର୍କ ଏକ ପବିତ୍ର ବନ୍ଧନ।